ପ୍ରଥମଥର ପାଇଁ ପିପିଲି ଅଞ୍ଚଳରେ ଆତଙ୍କ ଖେଳାଇଛି ବଣୁଆ ହାତୀ। ପିପିଲି ଓ ନିମାପଡ଼ା ଅଞ୍ଚଳରେ ଚାରି ଜଣଙ୍କ ଜୀବନ ନେଲାଣି, ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ତିନି ହେଲା ପିପିଲି, ଡେଲାଙ୍ଗ ଏବଂ ନିମାପଡ଼ା ଅଞ୍ଚଳରେ ଘୁରି ବୁଲୁଥିବା ଏହି ହାତୀ ଆଜି ସକାଳୁ ଚାରି ଜଣଙ୍କୁ ଦଳି ମାରିଦେଲାଣି। ବନବିଭାଗ ଯେତେ ଚେଷ୍ଟା କଲେ ବି ହାତୀଟି ଆୟତକୁ ଆସିପାରୁନାହିଁ। ଖୋର୍ଦ୍ଧା ବନଖଣ୍ଡରୁ ଭାର୍ଗବୀ ଓ ଦୟାନଦୀ ପାର କରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଦେଇ ପିପିଲିକୁ ପଶି ଆସିଥିବା ଏହି ହାତୀକୁ ଘୋଡ଼ାଇବାକୁ ନାକେଦମ ହୋଇଛି ବନବିଭାଗ। ପ୍ରଥମ ଥର ପାଇଁ ପିପିଲିରେ ପଶିଛି ଦନ୍ତା ହାତୀ। ତିନି ଦିନ ହେଲା ଉତ୍ପାତ ମଚାଇଛି। ଡେଲାଙ୍ଗ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ପରେ ରବିବାର ସକାଳୁ ନିମାପଡ଼ା ଓ ପିପିଲି ଅଞ୍ଚଳରେ ପହଞ୍ଚିଥିଲା ବଣୁଆ ଦନ୍ତା। ନିମାପଡ଼ା ବ୍ଲକ ବଳଙ୍ଗା ଗୋପୀନାଥପୁରରେ ଜଣେ ବୃଦ୍ଧଙ୍କୁ ଦଳିବା ପରେ ପିପିଲି ଚନ୍ଦ୍ରାଦେଇପୁର ଓ ସୋମପୁର ଅଞ୍ଚଳରେ ଦୁଇ ଜଣଙ୍କୁ ଦଳି ମାରିଦେଇଛି। ଆମେ ତ ସକାଳୁ ଉଠିଲା ବେଳକୁ ବାପା ଯାଇଥିଲେ ଯିବେ ଝାଡ଼ା ଯିବେ ସେଆଡ଼େ ବିଲ ଠେଇକି ଯିବେ ବୋଲି କାମ କରିବାକୁ, କୋଦାଳଟି ନେଇକି ବୁଢ଼ା ଯାଇଛନ୍ତି। ହାତୀ ତାଙ୍କୁ କେଉଁଠି ଆଟାକ୍ କରିଛି ସେଇଠି ତଳେ ପକାଇ ଦେଇଛି, ତଳେ ପକାଇ ଦେଇକି ପୁରା ଅନ୍ତନ ପୁଜୁଳା ବାହାର କରିକି ଆଉଠାଇ ପୁରା ଅନ୍ତ ପୁଜୁଳା, ତାପରେ ପଡ଼ିଯାଇଛନ୍ତି, ମୁଣ୍ଡ ବି କଣା କରିଦେଇଛି। କାହିଁକି ଏତେ ବାଟ ହାତୀ ଅତିକ୍ରମ କରି ଆସିଛି ତା ମଧ୍ୟ ଏକ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରିଛି। କେବଳ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସହିତ ଏକ ନଦୀ ମଧ୍ୟ ପାର କରିକି ଏତେ ବାଟ ଆସି ଏଭଳି କରିଛି। ଦେଖିବେ ଏହି ସେହି ଗାଁ ଭିତରେ ଆମେ ରହିଛୁ ଯେଉଁ ଗାଁରେ ବର୍ତ୍ତମାନ ଜଣେ ମୃତ୍ୟୁବରଣ କରିଥିଲେ ହାତୀ ଆତଙ୍କରେ। ବର୍ତ୍ତମାନ ହାତୀଟି ପିପିଲିର ଚନ୍ଦ୍ରାଦେଇପୁର ଓ ସୋମପୁର ପଞ୍ଚାୟତ ଭିତରେ ରହିଛି। ତେବେ ହାତୀକୁ କାବୁ କରିବାକୁ ବନ ବିଭାଗ ନାକେଦମ ହୋଇଛି। ବନ ବିଭାଗ ହାତୀର ପ୍ରତିଟି ଗତିବିଧି ଉପରେ ନଜର ରଖିଛି। ହାତୀ ଯେମିତି ଗାଁ ଭିତରକୁ ନ ପଶିପାରିବ ସେ ନେଇ ବନ କର୍ମଚାରୀ ଜଗି ରହିଛନ୍ତି। ରାତିରେ ବାଣ ଫୁଟାଇ ଏବଂ ନିଆଁ ଜାଳି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରାଯିବ। ଗଲା କାଲି ଆମର ଡେଲାଙ୍ଗ ଅଞ୍ଚଳରେ ବୁଲୁଥିଲା, ତାକୁ ଆମେ ଘଉଡ଼େଇକରି ପୁନର୍ବାର ବରୁଣୀ ପାହାଡ଼ ଜଙ୍ଗଲ ପଟିକୁ ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଯେଉଁ ଜାଗାରେ ଥିଲା ସେଇଠୁ ସେ ବରୁଣୀ ପାହାଡ଼ ଯିବା ପାଇଁ ହେଲେ କିଛି ଗାଁ ଗଣ୍ଡା ମଧ୍ୟ ଦେଇ ଯିବାକୁ ତାକୁ ପଡ଼ିବ, କିନ୍ତୁ ସେଇ ଗାଁର ଲୋକମାନେ ତାର ଯେହେତୁ ପଥ ଅବରୋଧ କଲେ ତେଣୁ ସେ ଇତସ୍ତତ ହୋଇ ଇଆଡ଼େ ସିଆଡ଼େ ବୁଲିକିରି ତାପରେ ଇଆଡ଼େ ପଳି ଆସିଛି। ସ୍ୱାଧୀନତା ପରେ କେବେ ବି ଏ ଅଞ୍ଚଳକୁ ହାତୀ ଆସିବାର ଚାନ୍ସ ନାହିଁ। ରାଜପଥ ଜାତୀୟ ରାଜପଥ ପୁରୀ ଜଗନ୍ନାଥ ରାଜପଥକୁ ଅତିକ୍ରାନ୍ତ କରି ଗୋଟେ ନଈକୁ ଅତିକ୍ରାନ୍ତ କରି ପ୍ରଥମେ ଗୋପୀନାଥପୁର ସାକ୍ଷୀଗୋପାଳ, ଦ୍ୱିତୀୟରେ ଚନ୍ଦ୍ରାଦେଇପୁର ଏବଂ ତୃତୀୟରେ ରାଜଦେଇ ମୁଁ ଯେଉଁଠି ବସିଛି ନିରୀହ ଲୋକଙ୍କୁ ଦଳି ଚକଟି ମାରିଦେଲା। ପ୍ରଥମ ଥର ପାଇଁ ପିପିଲି ଅଞ୍ଚଳରେ ହାତୀର ଆତଙ୍କ ଦେଖିବାକୁ ମିଳିଛି। ଖୋର୍ଦ୍ଧା ବନଖଣ୍ଡରୁ ହାତୀଟି କଣାସ ଓ ଡେଲାଙ୍ଗ ଦେଇ ପିପିଲିରେ ପଶିଥିବା ଅନୁମାନ କରାଯାଉଛି। ବଡ଼ କଥା ହେଉଛି ଦୟା ଓ ଭାର୍ଗବୀ ଭଳି ଦୁଇଟି ନଦୀ ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅତିକ୍ରମ କରି ହାତୀ ପିପିଲିରେ ପଶିଛି। ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ ରିପୋର୍ଟ, କନକ ନ୍ୟୁଜ।